ସାଙ୍ଗମାନେ ମୁଁ ଅବିନାଶ ବୟସ ବତିଶ ବର୍ଷ ଆଜି ମୋ ସହିତ ଘଟିଥିବା ଏକ ସତ ଘଟଣାକୁ ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ କହିବାକୁ ଯାଉଛି ଏମିତି କାହାଣୀ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ମୋ ଶ୍ୱଶୁର ଘରେ ମୋର ଶାଶୁ ଶ୍ୱଶୁର ଶଳା ଆଉ ଶଳା ଭାଉଜ ରୁହନ୍ତି শলা না নাগিণী বয়স তাঁর পঁচিশ বর্ষ এই দুই বর্ষ পূর্বর বাঘর হয়েছি থী তা বাপ ঘর মু তাকু বাহারা মুকি যাই শ্বশুর ঘর যাই কি যেতবে কবাটের বেল মারি রগিণী ভাউজ আসি কি কবাট খোলিল সেদিন রগিণী কু দেখা ভারি সুন্দর লাগু লাখিকি মুখে হসিদে आउँ बि मते देखिक हसिदेला आमे घर को जाई सोफा उपरे बसल रागिणी भाउज आमै सर्बत पनेकी नै मु पचारि भाउज आकाश भाइ कु भाउज कहिले सि कलिकता समय रहिलाप घरक फेरी आसबी स्त्री बा आज रहि जाउँ କାଲିକି ଯିବ ଘରକୁ ମୁଁ କହିଲି ନାଇଁ ମୋର ଘରେ ସିଆଡ଼େ ବହୁତ କାମ ଅଛି ଏତିକି କହିକି ବାହାରୁଥିଲି ଘରକୁ ପୁଣି ଭାଉଜ ଆସିକି ମୋ ହାତକୁ ଧରିକି ଘର ଭିତରକୁ ନେଇଗଲେ ମୋର ବ୍ୟାଗ୍କୁ ଛଡ଼େଇକି ରଖିଦେଲେ କହିଲେ ଯିବ ଯଦି କାଲିକି ଯିବ ଆଜି ଆମ ଘରେ ରହିଯାଅ ମୁଁ ବି ଭାବିଲି ଆଜି ତ ଆକାଶ ଭାଇ ଘରେ ନାହିଁ ରାଗିଣୀ ସହିତ ମଜା କରିବାକୁ ଟିକେ ସୁବିଧା ହେବ ସେଦିନ ରାତିରେ ଖାଇସାରିଲା ପରେ ଶାଶୁ ଶ୍ୱଶୁର ଉପର ମହଲାକୁ ଚାଲିଗଲେ ରାଗିଣୀ ଆଉ ମୁଁ ଆଉ ମୋ ସ୍ତ୍ରୀ ସ୍ଵାତି ଆମେ ତିନି ଜଣ ଏକାଠି ବସିକି କଥା ହେଉଥିଲୁ ମୋ ପୁଅକୁ ନିନ୍ଦ ଲାଗୁଥିଲା ତାକୁ ଶୋଇବା ପାଇଁକି ସ୍ଵାତି ଘର ଭିତରକୁ ଚାଲିଗଲା ଏଥର ରାଗିଣୀ ସହିତ ମୁଁ ବହୁତ ଗପୁଥିଲି କଥାରେ କଥାରେ କହିଦେଲି ବୁଝିଲ ଆକାଶ ନା ବହୁତ ଭାଗ୍ୟବାନ ସେ ପଚାରିଲେ କାହିଁକି ମୁଁ କହିଲି ଏତେ ସୁନ୍ଦର ମାଇପଟେ ଯାହାର ଅଛି ତାକୁ ଭାଗ୍ୟବାନ କହିବି ତ ଆଉ କ'ଣଟା କହିବି ଯେ ମୋ କଥା ଶୁଣିକି ରାଗିଣୀ ଖୁସି ହୋଇକି ମୁର୍କି ହସିଦେଲା ମୋ ମୁହଁରୁ ଏମିତି ପ୍ରଶଂସା ଶୁଣି ରାଗିଣୀ ଭାରି ଖୁସି ଜଣାପଡ଼ୁଥିଲା କିଛି ସମୟ ପରେ ରାଗିଣୀ ତା ଘର ଭିତରକୁ ଗଲା ଶୋଇବା ପାଇଁ ମୁଁ ସ୍ଵାତି ପାଖକୁ ଆସିକି ଦେଖିଲି ମାଆ ପୁଅ ଦୁହେଁ ଗଭୀର ନିନ୍ଦରେ ଶୋଇଛନ୍ତି ମୁଁ ଜାଣିଛି ସ୍ଵାତି ଥରେ ନିନ୍ଦରେ ଶୋଇଗଲେ ସକାଳ ହେବା ପୂର୍ବରୁ ତା'ର ନିନ୍ଦ ଜମାରୁ ଭାଙ୍ଗେନି ମୁଁ ଧୀରେ ଧୀରେ ବାହାରକୁ ଆସିକି କବାଟକୁ ବାହାର ପଟୁ ବନ୍ଦ କରିଦେଲି ଆଉ ସିଧା ଚାଲିଲି ରାଗିଣୀ ଘରକୁ ଦେଖିଲି କବାଟକୁ ଖୋଲା ରଖିଛି ଯାଇକି ଘର ଭିତରେ ପହଞ୍ଚିଗଲି ଦେଖିଲି ସିଏ ଏକ କଳା ରଙ୍ଗର ଢିଲା ପୋଷାକ ପିନ୍ଧିକି ଶୋଇଅଛି ମୋତେ ଦେଖିକି ଉଠିକି ବସି ପଡ଼ିଲା ପଚାରିଲା ତମେ ଏଠି କ'ଣ କରୁଛ ମୁଁ ତାକୁ ଚୁପ୍ ରହିବାକୁ ଇସାରା କଲି ଯାଇକି ତା ପାଖରେ ବସି ପଡ଼ିଲି କହିଲି ରାଗିଣୀ ତୁମ ସହିତ ଗୋଟିଏ କଥା ଥିଲା ସେଇଥିପାଇଁ ଆସିଥିଲି ସିଏ ପଚାରିଲା କ'ଣ ମୁଁ କହିଲି ରାଗିଣୀ ମୁଁ ତୁମକୁ ମନେ ମନେ ବହୁତ ପସନ୍ଦ କରେ ତୁମ ସହିତ ଥରେ ଖେଳିବାକୁ ମୋର ବହୁତ ଦିନର ଆଶା ଅଛି ସେଇଥିପାଇଁ ଏଇ ରାତି ଅଧଟାରେ ତୁମ ପାଖକୁ ଆସିଥିଲି ଏତିକିବେଳେ ମୁଁ ତା ହାତକୁ ଧରି ପକାଇଲି ସିଏ ମୁହଁ ତଳକୁ କରିକି ଚୁପ୍ ଚାପ୍ ବସିଥିଲା ମୁଁ ବୁଝିଗଲି ନିଆଁ ଦୁଇ ପଟରୁ ଲାଗିଛି ମୁଁ ତା ଓଠରେ ଓଠ ମିଶାଇକି ମଧୁ ଚୁଷିବାକୁ ଲାଗିଲି ରାଗିଣୀ ଟିକେ ଲାଜ କରୁଥିଲା କିନ୍ତୁ କିଛି ସମୟ ପରେ ସିଏ ବି ମୋ ସହିତ ଏମିତି କରିବାକୁ ଲାଗିଲା ଏଥର ଆମେ ଦୁଇଜଣ ପୁରା ପୁରି ଅଲଗା ଦୁନିଆରେ ପହଞ୍ଚି ଯାଇଥିଲୁ ଏତିକିବେଳେ ମୁଁ ମୋର ଜିନିଷଟିକୁ ଖୋଲିକି ବାହାର କରିଦେଲି ଦେଖିକି ରାଗିଣୀ ପୁରା ପୁରି ଡରିଗଲା କାହିଁକିନା ଏବେ ମୋର ନାଗ ସାପ ଫଣା ଟେକିକି ତା ନିଜ ରୂପ ଧାରଣ କରିସାରିଥିଲା କହିଲା ବିଣୟ ଭାଇ ଏତେ ବଡ଼ ଜିନିଷ କାହାର ଥାଏ କି ୟାକୁ ଦିଦି କେମିତି ନେଉଛି ଯେ ଭିତରକୁ ମୁଁ କହିଲି କାହିଁକି ଆକାଶର ଏମିତି ନୁହଁ କି ସିଏ କହିଲା ନାହିଁ ତାଙ୍କର ତ ୟା ଅଧାଠୁ ବି କମ୍ ହେବ ଏଥର ମୁଁ ବୁଝିଗଲି ଯେ ରାଗିଣୀ କାହିଁକି ଏଯାଏ ମାଆ ହୋଇପାରୁନି ମୁଁ ତାକୁ ତାର ସବୁ ଖୋଲିବା ପାଇଁ କହିଲି ସିଏ କହିଲା କାହିଁକି ମୁଁ ଖୋଲିବିନି ମୁଁ କହିଲି ପେଟରେ ଭୋକ ଆଉ ମୁହଁରେ ଲାଜ ନାହିଁ କହିକି তা ধরি পকাইলি আড়াই পড়ে কি তার সবু খিদে আবু কিছু দেখি পুরা কাবা হয়ে যাই এত সুন্দর মাইপটে মর হা কি এমি ভাবুলে তার বড় বড় জিনিস দুইট জমার নই ন তোক বোধে আকাশ ছুঁ নত নহে দুই বর্ষ হল তথাপি কমিটি এমিতি অ আও লোভ সম্ভা পাৰিলেনি পূৰা চাটি পকাউলি ৰাগিণী কয়লা কণ কৰ এই এতিয়া মুহ লগ কাকি যে মু কয়লি কাইকি আকাশ এগুক খায় নাই কি ৰাগিণী কয়লা নাই তবুদিন মদ পি মতা হৈকি থাকে মই উপৰক আছিকি তাৰ সেইটা পূৰেইকি কিছু সময় খেলিকি চুপচাপ শৈ পৰে মই কয়লি ৰাগিণী আজি তুমি বহুত কিছু শিখাইবি খালি তুমি চুপচাপ দেখুথ মু কোণ করুছি এটি কি খট উপরে তাকু নেই কি পকাইলি আই গোড় দুই দুই পটকু পট কু করে মজি চাটি খাই খাইব লাগিলি রাগিণী কহিলা সেই অসনা জায়গার মুহ লগো কাকি যে মুক্তি কি খাই চালি সেমতি এথর তাকে ভারি ভাল লাগু লা ସିଏ ମୋ ମୁଣ୍ଡକୁ ଧରିକି ଆହୁରି ଚାପି ରଖୁଥିଲା କିଛି ସମୟ ମଧ୍ୟରେ ତା ଝରଣାରୁ ପାଣି ଝରିବାକୁ ଲାଗିଲା ଆଉ ମୁଁ ସେଗୁଡ଼ିକୁ ସବୁ ଖାଇଗଲି ଏଥର ଯାଇକି ପୁଣି ଉପର ଜିନିଷ ଗୁଡ଼ିକୁ ଖାଇବାକୁ ଲାଗିଲି ଗୋଟିକୁ ଖାଉଥିଲି ଆରଟିକୁ ମନ ଇଚ୍ଛା ଦଳୁଥିଲି ପ୍ରାୟ କୋଡ଼ିଏ ମିନିଟ୍ ଏମିତି ଚାଲିଲା ପରେ ରାଗିଣୀ କହିଲା ଭେଣେଇ ତୁମେ ତ ବହୁତ କିଛି ଜାଣିଛ ଦିଦି ତୁମକୁ ପାଇକି ଭାରି ଖୁସି ହେଉଥିବ ମୋତେ ବି ଗୋଟିଏ ଏମିତି ଘଇତା ମିଳନ୍ତା କି ମୋ ଭାଗ୍ୟରେ ତ ଗଧଟାଏ ମିଳିଛି ମୁଁ କହିଲି ଏଥର ତୁମେ ମୋରଟିକୁ ନେଇକି ପାଟିରେ ପୁରାଅ ଦେଖିବ ଆହୁରି ଭଲ ଲାଗିବ ରାଗିଣୀ କହିଲା କିଛି ହେବନି ତ ଭେଣେଇ ମୁଁ କହିଲି ଆରେ ଖାଅ ତାପରେ କହିବ ଏଥର ମୁଁ ଶୋଇଗଲି ରାଗିଣୀ ମୋ ଜିନିଷକୁ ଭାରି ସୁନ୍ଦର ଭାବରେ ଖାଉଥିଲା ମୁଁ ତା ମୁଣ୍ଡରେ ହାତ ବୁଲାଉଥିଲି ସିଏ ବହୁତ ସମୟ ପର୍ଯ୍ୟନ୍ତ ଖାଇଲା ପରେ ମୁଁ ସବୁତକ ଗରମ ପାଣି ତାରି ମୁହଁରେ ଦେଇଦେଲି ଆଉ ସିଏ ବି ସେଗୁଡ଼ିକୁ ଖାଇଗଲା ଏଥର ଆମେ ଦୁଇଜଣ ଦୁଇ ଜଣଙ୍କର ଖାଉଥିଲୁ ରାଗିଣୀ କହିଲା ଭେଣେଇ ମୁଁ ଆଉ ରହିପାରୁନି ଯେ ଶୀଘ୍ର ଏଟାକୁ ନେଇକି ପୁରାଇ ଦିଅ ସେଠି ଏଥର ମୁଁ ମୋର ସାପକୁ ନେଇକି ଗାତରେ ଲଗେଇଦେଲି ହେଲେ ଜମାରୁ ଭିତରକୁ ଯାଉନଥିଲା ସିଏ ଗାତଟି ବହୁତ ଛୋଟ ଆଉ ଟାଣ ଲାଗୁଥିଲା ତେଣୁ ବାହାର କରିକି ସେଠି ଛେପ ପୋଳେ ଲଗାଇଦେଲି ଗୋଟିଏ ଝଟକା ମାରିକି ଭିତରକୁ ପୂରେଇ ଦେଲି ସିଏ ପୁରା ଚିତ୍କାର କରିଉଠିଲା ମୁଁ ତା ପାଟିକୁ ବନ୍ଦ କରିକି କହିଲି ଚୁପ୍ ରୁହ ରାଗିଣୀ ଏବେ ତୁମ ସହିତ ବହୁତ ଖେଳ ଖେଳିବି ଆଜି ତୁମେ ମୋତେ କିଛି ବି କୁହନି ଆଜି ପାଇଁ ତୁମେ ମୋ ମାଇପ ମୋର ଯାହା ଇଚ୍ଛା ସବୁକିଛି ଦିଅ ଏମିତି କହିକି ଧୀରେ ଧୀରେ ଖେଳିବାକୁ ଲାଗିଲି କିଛି ସମୟ ପରେ ତାକୁ ବି ଭାରି ଭଲ ଲାଗୁଥିଲା ସିଏ ଉଠେଇ ଉଠେଇକି ଖେଳର ମଜା ନେଉଥିଲା ମୁଁ ପୁରା ଦମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଖେଳିଚାଲିଲି ସିଏ ପ୍ରତି ଦଶ ମିନିଟ୍କୁ ଥରେ ଲେଖାଏଁ ପାଣି ଛାଡ଼ୁଥିଲା ସେତେବେଳକୁ ପାଣି ଛାଡ଼ି ଛାଡ଼ି ପୁରା ହାଲିଆ ହୋଇଯାଇଥିଲା ଏଥର ରାଗିଣୀ କହିଲା ତମେ ତ ପକ୍କା ଖେଳୁଆଡ଼ିଟିଏ ଅଛ ମୁଁ ତା କଥାକୁ କାନ ନ ଦେଇକି ଆହୁରି ଜୋର ଜୋର ଖେଳି ଚାଲିଥିଲି ଆଉ ସବୁ ଲୋକ ଗରମ ପାଣି ଏତିକିବେଳେ ତା ଗାତରେ ଢାଳିଦେଲି ଆଉ କିଛି ସମୟ ଚୁପଚାପ୍ ସେମିତି ରହିଗଲି ଏଥର ତାକୁ କୁକୁର ପରି ହେବାକୁ କହିଲି ରାଗିଣୀ କହିଲା ଆହୁରି ଖେଳିବ ନା କ'ଣ ମୁଁ କହିଲି ଇଏ ତ ଆରମ୍ଭ ହେଲା ମାତ୍ର ଆହୁରି ବହୁତ କିଛି ବାକି ଅଛି ତମେ ଖାଲି ଦେଖ କ'ଣ ହେଉଛି ଆଗକୁ ଏଥର ତାକୁ କୁକୁର ପରି ପଛରୁ ଯାଇକି ମନ ଇଚ୍ଛା ଖେଳି ଚାଲିଲି କିଛି ସମୟ ଏମିତି ଖେଳିଲା ପରେ ପୁଣି ତାକୁ ଶୁହେଇକି ପୁଣି ବସେଇକି କାନ୍ଥକୁ ଡେରେଇକି ଏମିତି ବିଭିନ୍ନ ପ୍ରକାରର ଖେଳ ପୁରା ରାତି ତିନିଟା ପର୍ଯ୍ୟନ୍ତ ଖେଳିଲି ଆଉ ସବୁଥର ଗରମ ପାଣି ତା ଗାତ ଭିତରେ ଢାଳୁଥିଲି ସେତେବେଳକୁ ତାର ଅବସ୍ଥା ପୁରା ବାହାର ବାଜିଯାଇଥିଲା ଆଉ ମୁଁ ତାକୁ ଛାଡ଼ିକି ଚୁପଚାପ୍ ଆସିକି ମୋ ଜାଗାରେ ଶୋଇଗଲି ପରଦିନ ସକାଳ ନଅଟା ସମୟରେ ମୋର ନିନ୍ଦ ଭାଙ୍ଗିଲା ଉଠିକି ଦେଖିଲି ରାଗିଣୀ ଭଲସେ ଚାଲିପାରୁନି ଆଉ ମୋତେ ଦେଖିକି ହସି ପକାଇଲା ମୁଁ ବି ଟିକିଏ ହସିଦେଲି ଆଉ ଗାଧୁଆ ପାଧୁଆ କରିକି ବାହାରୁଥିଲି ଘରକୁ ରାଗିଣୀ କହିଲା ଭେଣେଇ ଆଜି ରହିଗଲେ ହୁଅନ୍ତାନି ମୁଁ କହିଲି ନାଇଁ ମୋର ବହୁତ କାମ ଅଛି ନିହାତି ମୋତେ ଆଜି ଯିବାକୁ ପଡ଼ିବ সি কহিলা তাহলে পিঁ কেবে সময় মিলিলে মতে ফোন করেদব তা ঘরক চাল আসলে এথর যেবে আকাশ ঘরে নথা সুযোগ দেখি কি রগিড়ি মতো ডাকি নিয়ে আস বহুত খেলা করে। এমিতি কিছু দিন পরে সি এক পিলা কু জন্মদি তো সাগমানে এই লা আজর কাহী মো জীবনের ଆଉ କ'ଣ ସବୁ ଘଟିଛି ଆପଣମାନଙ୍କୁ ଆଗାମୀ କାହାଣୀରେ କହିବି ଆଜି ପାଇଁ କାହାଣୀଟି ଏତିକିରେ ଶେଷ କରୁଛି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲାଇକନ୍ରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ରହୁଛି ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ